ପଇସା ଦିଆବ ନା ନାଇଁ ମୁଁ ନହେଲେ କାଲି ଆଟିଆ ମାଗିବି ମୁଁ ସବୁ ରେକର୍ଡିଂ କରି ରଖିବି ଠାକୁର ବାହାରିଲେ ଗାଁ ମଣ୍ଡରେ ଗାଁ ଆଣ୍ଟି ପଡେଇକି ଏତିକ ବାଣ ମାରି ପଳାଏ ପଇସା ଖର୍ଚ୍ଚ ହବ ନହେଲେ ଆଟିଆ ଆଟିରେ ମାଗିଥାନ୍ତି କାଲି ସକାଳେ ରେକର୍ଡ କରି ରଖୁଛି ପରା ହବ
আমি হবে তিন টাকা মন্ডপরে ওই রয়েছে মন্ডপটি আর কোনো বলি গাইবে রাকড়া বেলার ফটকা উঠে যা
ସାଙ୍ଗମାନେ ଦେଖିଲେ ହରିହରଙ୍କ ଭେଟ ଦେଖୁଛ ନା ହେଲା। ଏଇ, ହଁ ଏଇଟା ମତେ ହଉଛି ଯାହା ଡାକୁଛି, ମତେ ଯାହା ଡାକୁଛି, ଦେଖୁଛୁ? ଏଇଟା ହରିହରଙ୍କ ଭେଟ ଆମର।